ଭାରତୀୟ ଦଳରୁ ପାଞ୍ଚ ଖେଳାଳିଙ୍କ ଛୁଟି। ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜ୍ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ ପରେ ଦଳ ଏବେ ଚାମ୍ପିୟନ ଟ୍ରଫି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏକାଧିକ ବଡ଼ ମୁହଁଙ୍କୁ ଚାମ୍ପିୟନ ଟ୍ରଫିରୁ ବାଦ୍ ଦିଆଯାଇପାରେ। ଯେଉଁମାନେ ଦିନିକିଆରେ ଆଖି ଦୃଶିଆ ପ୍ରଦର୍ଶନ କରିପାରିନାହାନ୍ତି, ସେମାନଙ୍କୁ ବାଦ୍ ଦେବାକୁ ଯୋଜନା କରିଛି ବିସିସିଆଇ। ଗୌତମ ଗମ୍ଭୀରଙ୍କ ଟିମ୍ ଇଣ୍ଡିଆ ନୂଆ ମୁଖ୍ୟ କୋଚ୍ ହେବା ପରେ ପ୍ରଥମ ଟି-20 ସିରିଜ୍ ଜିତିଥିଲା ଭାରତ। ଆଉ ବଡ଼ ବିଡ଼ମ୍ବନାର କଥା ଯେ ବିଷୟରେ ଯେ ସେଇ ଶ୍ରୀଲଙ୍କା ଗସ୍ତରେ ହିଁ ଦିନିକିଆ ସିରିଜ୍ ହାରିଥିଲା ଭାରତୀୟ ଦଳ। ଆଉ ମୁଖ୍ୟ କୋଚ୍ ଭାବେ ପ୍ରଥମ ପରାଜୟ ସ୍ୱାଦ ଚାଖିଥିଲା ଗୌତମ ଗମ୍ଭୀର। ତେବେ ଶକ୍ତିଶାଳୀ ଭାରତୀୟ ଦଳ ପରାଜୟ ପରେ ରୋହିତ ଶର୍ମାଙ୍କ ଅଧିନାୟକକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ନିକଟରେ ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ଟିମ୍ ଇଣ୍ଡିଆ ହଠାତ୍ ଦିନିକିଆ ସିରିଜ୍ ହାରିବା ଏବଂ ଗୋଟିଏ ବି ମ୍ୟାଚ୍ ଜିତି ନପାରିବା ବିଡ଼ମ୍ବନାର ବିଷୟ। ତେଣୁ ଦଳରେ ଏକାଧିକ ପରିବର୍ତ୍ତନ ପାଇଁ ଚାଲିଛି ଯୋଜନା। ବିଶ୍ୱ ଚାମ୍ପିୟନଙ୍କୁ ହରାଇଲା ଶ୍ରୀଲଙ୍କା। ତିନିଟିକିଆ ଦିନିକିଆ ସିରିଜ୍ ପ୍ରଥମ ମୁକାବିଲା ଟାଏ ଭାବେ ଶେଷ ହେବା ପରେ ଦ୍ୱିତୀୟ ମୁକାବିଲା ଭାରତକୁ 32 ରନ୍ରେ ହରାଇଥିଲା ଶ୍ରୀଲଙ୍କା। କିନ୍ତୁ ତୃତୀୟ ମ୍ୟାଚ୍ରେ ଲଜ୍ଜାଜନକ ଭାବେ ହାରିଥିଲା ଭାରତ। ତୃତୀୟ ଦିନିକିଆରେ ଭାରତକୁ 110 ରନ୍ ବଡ଼ ବ୍ୟବଧାନରେ ହରାଇଥିଲା। ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ବଡ଼ କଥା ହେଉଛି, 27 ବର୍ଷ ପରେ ଭାରତ ବିପକ୍ଷରେ କୌଣସି ସିରିଜ୍ ଜିତି ନଥିବା ଶ୍ରୀଲଙ୍କା ଦଳ। ଗତ 27 ବର୍ଷ ହେଲା ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଯେତେ ବି ଦ୍ୱିପକ୍ଷୀୟ ସିରିଜ୍ ଖେଳାଯାଇଛି, ସେସବୁ ସିରିଜ୍ ଭାରତ ଜିତି ଆସୁଥିଲା, ଯାହାର ରେକର୍ଡ ଏବେ ଭାଙ୍ଗିବାକୁ ସକ୍ଷମ ହୋଇଛି ଶ୍ରୀଲଙ୍କା। ଶ୍ରୀଲଙ୍କା ବିପକ୍ଷରେ ସିରିଜ୍ କେବଳ ରୋହିତ ଶର୍ମା, ଅକ୍ଷର ପଟେଲ ଏବଂ ୱାସିଂଟନ ସୁନ୍ଦରଙ୍କୁ ଛାଡ଼ିଦେଲେ ଅନ୍ୟ କେହି ବି ଆଖି ଦୃଶିଆ ବ୍ୟାଟିଂ କରିପାରିନଥିଲେ। ସେଇଭଳି ବୋଲିଂରେ ମଧ୍ୟ ଖରାପ ପ୍ରଦର୍ଶନ କରିବାକୁ ମିଳିଥିଲା। ସେଇଭଳି ବୋଲିଂରେ ମଧ୍ୟ ଖରାପ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। କେବଳ କୁଲଦୀପ ଯାଦବ, ଅକ୍ଷର ପଟେଲ ଏବଂ ୱାସିଂଟନ ସୁନ୍ଦର ଚମତ୍କାର ପ୍ରଦର୍ଶନ କରିଥିଲେ। ତେବେ ଆଗକୁ ଚାମ୍ପିୟନ ଟ୍ରଫି ଖେଳାଯିବା ଥିବା ବେଳେ ଏବେ ଠାରୁ ହିଁ ଆକ୍ସନ ମୋଡକୁ ଆସିଛି ବିସିସିଆଇ। 2025 ହେବାକୁ ଥିବା ଚାମ୍ପିୟନ ଟ୍ରଫି ପାକିସ୍ତାନରେ ଖେଳାଯିବାକୁ ଥିବା ବେଳେ ଭାରତୀୟ ଦଳ ପାକିସ୍ତାନ ଯିବ କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ପାକିସ୍ତାନ ବାହାରେ କୌଣସି ନ୍ୟୁଟ୍ରାଲ ଭେନ୍ୟୁ ମ୍ୟାଚ୍ ଆୟୋଜନ କରିବାକୁ ଚାପ ପକାଉଛି ବିସିସିଆଇ। ଶୁଣିବାକୁ ମିଳିଛି, ଚାମ୍ପିୟନ ଟ୍ରଫି ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇପାରେ। ଶୁଣିବାକୁ ମିଳିଛି, ଚାମ୍ପିୟନ ଟ୍ରଫି 2025 ଫେବୃଆରୀ 19 ତାରିଖ ଆରମ୍ଭ ହୋଇପାରେ। ସେହିଭଳି ଏହାର ଫାଇନାଲ ମୁକାବିଲା ମାର୍ଚ୍ଚ 9 ତାରିଖ ଖେଳାଯିବାକୁ ନେଇ କୁହାଯାଉଛି। କିନ୍ତୁ ଆଇସିସିଆଇ ପକ୍ଷରୁ ଏନେଇ ଚୂଡ଼ାନ୍ତ ଖେଳସୂଚୀ ପ୍ରକାଶ କରାଯାଇନାହିଁ। ତେବେ ଭାରତୀୟ ଦଳର ଏକାଧିକ ବରିଷ୍ଠ ଖେଳାଳି ଚାମ୍ପିୟନ ଟ୍ରଫିରୁ ବାଦ୍ ପଡ଼ିପାରନ୍ତି। ପୂର୍ବରୁ ବିସିସିଆଇ ସଚିବ ଜୟ ଶାହ ସ୍ପଷ୍ଟ କରିଛନ୍ତି ଯେ ରୋହିତ ଶର୍ମାଙ୍କ ନେତୃତ୍ୱ ହିଁ ଚାମ୍ପିୟନ ଟ୍ରଫି ଖେଳିବ ଭାରତୀୟ ଦଳ। ସେହିଭଳି ସୂର୍ଯ୍ୟକୁମାର ଯାଦବ ଉପ ଅଧିନାୟକ ହୋଇପାରନ୍ତି। ସୂଚନା ଯେ ସୂର୍ଯ୍ୟକୁମାର ଏବେ ଟି-20 ଫର୍ମାଟରେ ନିୟମିତ ଅଧିନାୟକ ମଧ୍ୟ ହୋଇସାରିଛନ୍ତି। ପାଞ୍ଚ କ୍ରିକେଟର ଦଳରୁ ବିଦା। ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜ୍ ଖେଳୁଥିବା ପାଞ୍ଚ ଜଣ ଭାରତୀୟ ଚାମ୍ପିୟନ ଟ୍ରଫିରୁ ବାଦ୍ ଦେବାକୁ ଯାଇଛି ବିସିସିଆଇ। ନୈରାଶ୍ୟଜନକ ପ୍ରଦର୍ଶନ କରୁଥିବା ଶୁଭମନ ଗିଲ୍, ଲୋକେଶ ରାହୁଲ, ଶୁଭମ ଦୁବେ, ଅର୍ଶଦୀପ ସିଂ ଏବଂ ରିୟାନ ପରାଗଙ୍କୁ ବାଦ୍ ଦେଇପାରେ ଦଳ। ସେହିଭଳି ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ଼, ରିଙ୍କୁ ସିଂ ଓ ମୁକେଶ କୁମାରଙ୍କ ଭଳି ପ୍ରତିଭାବାନ ଚାମ୍ପିୟନ ଟ୍ରଫି ପାଇଁ ଦଳରେ ସାମିଲ କରାଯାଇପାରେ। ଏନେଇ ବିଚାର କରିଛନ୍ତି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ। ତେବେ ଚାମ୍ପିୟନ ଟ୍ରଫିରେ ଏହି 15 ଜଣଙ୍କୁ ମିଳିପାରେ ସ୍ଥାନ। ନଜର ପକାନ୍ତୁ, ଭାରତୀୟ ଦଳରୁ ପାଞ୍ଚ ଖେଳାଳିଙ୍କ ଛୁଟି। ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ଼, ବିରାଟ କୋହଲି, ଶ୍ରେୟସ ଆୟାର, ରିଷଭ ପନ୍ତ, ରିଙ୍କୁ ସିଂ।